ମର୍ଣ୍ଣିଂ 5:45ରୁ ଆମକୁ ଖବର ଆସିଯାଇଥିଲା। ଆମେ 5:45ରୁ ଅପରେସନରେ ଲାଗିଯାଇଥିଲୁ ପ୍ରିଲିମିନାରିଲି, ଆଉ ସବୁ କରିକି ଆମେ ପାଖାପାଖି 1.5 ଆୱାର୍ର ଅପରେସନ୍ କଲୁ, ଯେଉଁଟାକି ମାନେ ପ୍ରପର୍ ଅପରେସନ୍। ଯେଉଁଟା 1.5 ଆୱାର୍ରେ ଆମେ ଗୋଟେ ପରିତ୍ୟକ୍ତ କୂଅରୁ ଯେଉଁ ହାତୀ ପଡ଼ିଥିଲା, ଗୋଟେ ଦନ୍ତା ହାତୀ ପଡ଼ିଥିଲା, ସେ ଦନ୍ତା ହାତୀକୁ ସକ୍ସେସଫୁଲି ଉଦ୍ଧାର କଲୁ। ଆଉ ଉଦ୍ଧାର କରିକି ଦନ୍ତା ହାତୀ ବର୍ତ୍ତମାନ ତା'ର ଗୋଠ ସାଙ୍ଗରେ ଯାଇକି ମିଶିଯାଇଛି। ଆମେ ତାକୁ ଟ୍ରେକିଂ କରିକି ତା'ର ଗୋଠ ସାଙ୍ଗରେ ମିଶିବାର ବି ରିପୋର୍ଟ ପାଇଛୁ। ଆଉ ବର୍ତ୍ତମାନ ହାତୀଟି ସୁରକ୍ଷିତ। ହାତୀର ବୟସ, ହାତୀ ଗୋଟେ ଫୁଲି ଗ୍ରୋନ୍ ଆଡଲ୍ଟ ଥିଲା, ପାଖାପାଖି 25-30 ବର୍ଷ ହେବ ବୋଲି ଆମେ ଆଶା କରୁଛୁ। ଆଉ ତା'ର ଓଜନ ପାଖାପାଖି 4000 କିଲୋ ଖଣ୍ଡେ ହେବ। ଆମେ ନିଶ୍ଚିତ ଭାବରେ ଏହା ଉପରେ ବହୁତ ଗୁଡ଼ା ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛୁ। ଗାଁବାଲାଙ୍କ ସାଙ୍ଗରେ ବି ଆମେ ଆଲୋଚନା କରିଛୁ। ଫାର୍ଷ୍ଟ ଆଣ୍ଡ ଫର୍ମୋଷ୍ଟ ଆମେ ଯେତିକି ପରିତ୍ୟକ୍ତ କୂଅ ତ ନୁହଁ, ଏଇଟା ଗାଁବାଲା ୟୁଜ୍ କରୁଛନ୍ତି ଲୋକ, କିନ୍ତୁ ତା'ର ଯାହାର ବ୍ୟାରିକେଡ଼ ନାହିଁ, ସେ ବ୍ୟାରିକେଡ଼ ଗୁଡ଼ାକୁ ଆମେ ଆମ ତରଫରୁ, ସରକାରଙ୍କ ତରଫରୁ କିଛି ବ୍ୟାରିକେଡ଼ କରିବା ପାଇଁ ଚେଷ୍ଟା କରିବୁ। ଆଉ ସେଇଟା ହେବ ଆମର ଫାର୍ଷ୍ଟ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।